ଆଚ୍ଛା ବର୍ତ୍ତମାନ କ'ଣ ଗୋଟେ ସର୍ଭେ କରିବାର ଅଛି ଆକ୍ଚୁଆଲି, କିନ୍ତୁ ଯେଉଁ ସର୍ଭେଟା ହେବ ସେଇଟା କେମିତି ହେବ, ଏଇଟା ଫୋନ୍ଟା ଲଗେଇଲେ ହେବ ଆପଣଙ୍କୁ ଜାଣିପାରୁନାହାନ୍ତି ନା କ'ଣ? ଠିକ୍ ଅଛି, ବର୍ତ୍ତମାନ ଟିକିଏ କଲ୍ କରିବା। ଇଏ ହେଉଛନ୍ତି ଉମା ବାବୁ, କିନ୍ତୁ ମୁଁ ତାଙ୍କୁ ପରିଚୟ ଦେବିନି, କଥା ହେବା ତାଙ୍କ ସହିତ। ଜବ୍ କରୁଛନ୍ତି ଗୋଟେ ଟେଲିକମ୍ କମ୍ପାନୀରେ। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ହଁ ନମସ୍କାର ସାର୍, ନ୍ୟାସନାଲ୍ ସର୍ଭେ କମ୍ପାନୀରୁ କହୁଥିଲି ସାର୍, ବଣ୍ଟି ମହାପାତ୍ର। କେମିତି ଅଛନ୍ତି ସାର୍? ଓକେ କୁହନ୍ତୁ ସାର୍। ଆକ୍ଚୁଆଲି 2 ମିନିଟ୍ ବହୁମୂଲ୍ୟ ସମୟ ସାର୍ ଆପଣଙ୍କୁ ନେବି, 2 ମିନିଟ୍ କଥା ହେଇପାରିବି ସାର୍ ଆପଣଙ୍କ ସହିତ? ସାର୍ ଆକ୍ଚୁଆଲି ଆମର ହେଉଛି ନ୍ୟାସନାଲ୍ ସର୍ଭେ କମ୍ପାନୀ, ଅଲ୍ ଇଣ୍ଡିଆ ଲେବୁଲ୍ରେ ଆକ୍ଚୁଆଲି ସାର୍ ଆମେ ସର୍ଭେ କରୁଛୁ। ବର୍ତ୍ତମାନ ଓଡ଼ିଶାର ଇଷ୍ଟ ସର୍କଲ୍ ପାଇଁ ଗୋଟେ ସର୍ଭେ ଚାଲିଛି ସାର୍। ଓକେ ହଁ କୁହନ୍ତୁ। ଓକେ ସାର୍, ସାର୍ ଆପଣଙ୍କର ପୁରା ନାଁଟା ସାର୍? ପୁରା ନାଁ ହେଉଛି ଜିତେନ୍ଦ୍ର କୁମାର ସାର୍। ପୁରା ନାଁଟା ସାର୍? ଅଧାନନ୍ଦ ଜିତେନ୍ଦ୍ର କୁମାର ପ୍ରଧାନ। ଓକେ ସାର୍। ସାର୍ ଆପଣ କ'ଣ କରନ୍ତି ସାର୍? ମୁଁ ଏମିତି ବୁଲାବୁଲି କରେ ଆଉ। ମାନେ କ'ଣ କରନ୍ତି ସାର୍, ମାନେ ଜବ୍ କରନ୍ତି ନା ବିଜନେସ୍ କରନ୍ତି ନା ସାର୍ ଷ୍ଟୁଡେଣ୍ଟ ସାର୍? ନାଇଁ ମୁଁ କିଛି କରିନି, ମୁଁ ଷ୍ଟୁଡେଣ୍ଟ। ଓକେ ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ସାର୍, ଜିତୁ ବାବୁ କହିପାରିବି ସାର୍ ଆପଣଙ୍କୁ? ଜିତେନ୍ଦ୍ର ସାର୍। ଓକେ ସାର୍, ଜିତେନ୍ଦ୍ର ସାର୍ ଆପଣ ଡ୍ରାଇଭ୍ କରନ୍ତି ସାର୍? ହଁ ଡ୍ରାଇଭ୍ କରେ। ସାର୍ ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ସ ପଚାରିବି, ତା ଭିତରେ ଆପଣ ମୋତେ ଟିକେ ସଠିକ୍ ଆନ୍ସର୍ ଦେବେ, ଇନ୍ ସର୍ଟ ଆନ୍ସର୍ ଦେବେ ସାର୍। ଓକେ ସାର୍। ସାର୍ କେଉଁ ପ୍ରକାର ଗାଡ଼ି ଚଲାଇବେ ସାର୍, 2 ହ୍ୱିଲର୍, 4 ହ୍ୱିଲର୍, 3 ହ୍ୱିଲର୍, 6 ହ୍ୱିଲର୍, 8 ହ୍ୱିଲର୍, 10 ହ୍ୱିଲର୍ ସାର୍ କେଉଁ ପ୍ରକାର ଗାଡ଼ି? ନାଇଁ ନାଇଁ ମୁଁ 2 ହ୍ୱିଲର୍କୁ 4 ହ୍ୱିଲର୍ ଚଲାଏ। ଓକେ ସାର୍। ସାର୍ ଆପଣ ଯେତେବେଳେ ଗାଡ଼ି ଚଲେଇକି ସାର୍ ଯାଆନ୍ତି, ଆପଣ କେବେ ସ୍ପିଡ଼୍ରେ ଡ୍ରାଇଭ୍ କରନ୍ତି ସାର୍? ସ୍ପିଡ଼୍ରେ? ସ୍ପିଡ଼୍ରେ ନାଇଁ, ମୁଁ ସ୍ଲୋରେ ଚଲାଏ। ଓକେ ସ୍ଲୋରେ ଚଲାନ୍ତି ସାର୍। କେବେ ରାସ୍ତାରେ ସ୍ପିଡ଼୍ ହେଇଛି ସାର୍? 60 to 80 କିଲୋମିଟର୍ ପର୍ ଆୱର୍? ବେଳେବେଳେ ହେଇଯାଏ। ଓକେ ସାର୍, ଯଦି ସ୍ପିଡ଼୍ରେ ସାର୍ ଗାଡ଼ି ଚଲାନ୍ତି, ଗାଡ଼ି ଧୀରେ ହୁଏ ସାର୍, ସ୍ଲୋ ହେଇଯାଏ ସାର୍? ଗାଡ଼ି ସ୍ପିଡ଼୍ କଲାବେଳେ? ଗାଡ଼ି ସ୍ପିଡ଼୍ କଲା ପରେ ଗାଡ଼ି କି ସାର୍ ସ୍ଲୋ ହୁଏ କି ସାର୍? ହଁ ସ୍ଲୋ ହଉ। ଓକେ ସାର୍। ସାର୍ ଯେତେବେଳେ ସ୍ଲୋ ହୁଏ ସାର୍, ପଛପଟୁ ଗାଡ଼ି ଆସି ଲାଗିଯାଇଛି କେବେ ସାର୍? ନାଇଁ ମୁଁ ପଛରେ ଲାଗିନି ସେମିତି। ଆଚ୍ଛା ସାର୍, ଏମିତି କେବେ ହେଇଛି ସାର୍ ଆପଣ ସ୍ପିଡ଼୍ରେ ଗାଡ଼ି ଚଲାଇକି ଯାଉଛନ୍ତି, ଗାଡ଼ି ସ୍ଲୋ ହେଇଛି, ପଛପଟୁ ଗୋଟେ କଳାକାର ଆସିକି ସାମ୍ନାରେ ରହିଯାଇଛି ସାର୍, ଭାବି ଦିଅନ୍ତୁ? ହଁ ସାର୍, ଏଇଟା ଗୋଟେ ସର୍ଭେ ଚାଲିଛି ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ତା'ପରେ ବୁଝିପାରିବେ ସାର୍। ସାର୍ ସେ କଳାକାରଟା ଲାଗିଯାଇଛି, ଆପଣ ସାର୍ ଅଟକି ଯାଇଛନ୍ତି ସାର୍। ସାର୍ ଗେଟିଂ ମାଇ ପଏଣ୍ଟ ସାର୍? ଆଜ୍ଞା ସାର୍, ଯେତେବେଳେ କଳାକାରଟା ଲାଗିଯାଏ ସାର୍, କଳାକାରରୁ 4ଟା ଲୋକ ବାହାରିଛନ୍ତି, ଯେମାନେ କଳା କଲର୍ ବ୍ଲେଜର୍ ପିନ୍ଧିଛନ୍ତି ସାର୍। ଆପଣ ସାର୍ ବାଇକ୍ରେ ଅଛନ୍ତି ସାର୍। ତାପରେ ସାର୍ ଆପଣଙ୍କ ପାଖକୁ ଆସିବେ ସାର୍, ଆପଣଙ୍କୁ ଘୋଷାଡ଼ିକି ଭିଡ଼ିଛନ୍ତି, ତାପରେ ଆପଣଙ୍କୁ ବହେ ବାଡ଼େଇଛନ୍ତି ସାର୍। ଏମିତି ସାର୍ କେବେ ହେଇଛି ସାର୍? ନାଇଁ ନାଇଁ ସାର୍, ଏମିତି ଭାବି ଦିଅନ୍ତୁ ସାର୍। ସାର୍ ଆପଣଙ୍କୁ ସାର୍ ବହୁତ ବାଡ଼େଇଛନ୍ତି ସାର୍, ବହୁତ ବାଡ଼େଇଛନ୍ତି। ନାଇଁ ନାଇଁ ସାର୍, ନାଇଁ ଏଇଟା ଆସିଲେ ଆମର ସର୍ଭେ ସାର୍, ଏଇଟା ଆକ୍ଚୁଆଲି ଆମର ସର୍ଭେ ସାର୍, ଆପଣ ଟିକେ ବୁଝନ୍ତୁ ସାର୍। ଆପଣ ସର୍ଭେ କରି ଯେଉଁଟା ଦରକାର ପଚାରୁନାହାନ୍ତି, ସେ ବାଡ଼େଇବେ ମାଲ ମଜର ହେଇନି। ନାଇଁ ସାର୍, ଆପଣଙ୍କୁ ସାର୍ ଯେଉଁ ବାଡ଼େଇଛନ୍ତି, ଆପଣ ମୁହଁ ସାର୍ ଭାଙ୍ଗି ଯାଇଛି, ମୁହଁ ପୁଅ ଫୁଲି ଯାଇଛି, କାନ ଉପୁଡ଼ି ଯାଇଛି, ଆଖି ଫୁଟି ଯାଇଛି ସାର୍, ଏମିତି କେବେ ହେଇଛି ସାର୍? ନାଇଁ ନାଇଁ ମୋତେ ସେମିତି କିଛି ହେଇନି। ଓକେ ସାର୍। ସାର୍ ଯଦି ମୁଁ ତ ଫୋନ୍ଟି କଟିଯାଇଛି ସାର୍, ରାଗିଗଲେ ସାର୍। ସାର୍ ଆଉ ଥରେ କଲ୍ କରିବେ ସାର୍, ଅଲାଯୋଗ ବଣ୍ଟର ଏମିତି ଏପର୍ଯ୍ୟନ୍ତ ମୁଣ୍ଡ ଚାଟିବା ସରିନି ସାର୍, ଆଉ ଥରେ ଟିକେ ଫୋନ୍ ଲଗାର ଲଗାରେ। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର ସାର୍, ବଣ୍ଟି କହୁଥିଲି ସାର୍। ସାର୍ ଦୁଃଖିତ, ଫୋନ୍ଟି କଟିଗଲା ସାର୍। ଆପଣ ସାର୍ ଫୋନ୍ଟି କାଟିଦେଲେ ନା କଟିଗଲା ସାର୍? ନା ନା କଟିଗଲା। ଓକେ ସାର୍। ସାର୍ ଆକ୍ଚୁଆଲି ଯେଉଁ ମୁଁ କହୁଥିଲି, ଆପଣଙ୍କୁ ରାସ୍ତାରେ ମାଡ଼ ହେଉଛି ହଠାତ୍, ଆପଣ ଗାଡ଼ି ସ୍ଲୋ କରୁଛନ୍ତି, 4 ଜଣ ଟୋକା ଆପଣଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି ସାର୍, ଏମିତି କେବେ ହେଇଛି ସାର୍? ନା ନା ମୋର ସେମିତି କିଛି ହେଇନି ସାର୍। ଆକ୍ଚୁଆଲି ଆମେ କାହିଁକି ପଚାରୁ, ଦିଜ୍ ଆର୍ ଦ ରୋଡ୍ ସେଫ୍ଟି ରୁଲ୍ସ ସାର୍। ଓକେ ସାର୍। ସାର୍ ଯେତେବେଳେ ଆପଣଙ୍କୁ ମାଡ଼ ହେଉଛି ରାସ୍ତା ଉପରେ, ସାର୍ ଆପଣ କ'ଣ କରିବେ ସାର୍? ଭଲ କଥା, ମୋତେ ମାଡ଼ ହେଇନି, ମୁଁ କ'ଣ କରିବି? ନାଇଁ ସାର୍, ସେମିତି ସେମିତି ପରିସ୍ଥିତି ମୁଁ ଫେସ୍ କରିନି ନା ସାର୍। ସାର୍ ଏମିତି ହେଇଛି କି ସାର୍, ଆପଣଙ୍କ ସାର୍ଟକୁ ଫାଡ଼ି ଦିଆଯାଇଛି ରାସ୍ତା ଉପରେ? ସାର୍ ଆପଣଙ୍କ ସାର୍ଟକୁ ଫାଡ଼ି ଦିଆଯାଇଛି ରାସ୍ତା ଉପରେ? ନାଇଁ ନାଇଁ ସେମିତି ମୋର କିଛି ସେମିତି ହେଇନି ସାର୍। ଏମିତି କେବେ ହେଇଛି କି ସାର୍, ଆପଣଙ୍କ ଗାଡ଼ିକି ଜଳେଇ ଦିଆଯାଇଛି ସାର୍ ରାସ୍ତା ଉପରେ? ନାଇଁ ସେମିତି ହେଇନି, ଫାଲତୁ କଥା କରୁଛନ୍ତି। ନାଇଁ ନାଇଁ ସାର୍, ପଚାରୁନାହାନ୍ତି ସାର୍। ଆକ୍ଚୁଆଲି ଆମକୁ ଖବର ମିଳିଛି ସାର୍, ଆପଣ ଯେତେବେଳେ ଡ୍ରାଇଭ୍ କରନ୍ତି ସେତେବେଳେ ସାର୍ ଆପଣ ହେଲମେଟ୍ ପିନ୍ଧନ୍ତିନି। କିଏ ଖବର କିଏ ଦେଲା ଆପଣଙ୍କୁ? ନାଇଁ ସାର୍, ଆକ୍ଚୁଆଲି ଆମର ସାର୍ ନ୍ୟାସନାଲ୍ ସର୍ଭେ କମ୍ପାନୀ ନା ସାର୍, ଓଡ଼ିଶାର ଇଷ୍ଟ ସର୍କଲ୍ ପାଇଁ ଆପଣ ସାର୍ ବ୍ଲାକ୍ ଲିଷ୍ଟ। ସାର୍ ଆକ୍ଚୁଆଲି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେବି ସାର୍, କିନ୍ତୁ ଆମ ସର୍ଭେ କମ୍ପ୍ଲିଟ୍ କରି ଦିଅନ୍ତୁ ସାର୍। ଆପଣ ସର୍ଭେ କରୁଛନ୍ତି ଯେ, ଯେଉଁ ଫାଲତୁ କ୍ୱେଶ୍ଚିନ୍ କରୁଛନ୍ତି ସାର୍, ତାର ଆନ୍ସର୍ କିଏ ଦେବ? ନାଇଁ ସାର୍, ଆପଣ ଯେଉଁ ସାର୍ ହେଲମେଟ୍ ପିନ୍ଧନ୍ତିନି ସାର୍, କ'ଣ ପାଇଁ ସାର୍ ପିନ୍ଧନ୍ତିନି ସାର୍? ନାଇଁ ମୁଁ ହେଲମେଟ୍ ପିନ୍ଧେ ନା, ସବୁ ହେଲମେଟ୍ ପିନ୍ଧେ ସାର୍। ଆପଣ ରାଣ ଖାଇଲେ ସାର୍? ଆପଣ ରାଣ ଖାଉଛି, ମୁଁ ହେଲମେଟ୍ ପିନ୍ଧେ। ମୋ ରାଣ କାହିଁକି ଖାଉଛନ୍ତି ସାର୍? ଆପଣ ରାଣ ଖାଉନାହାନ୍ତି ସାର୍? ଓବିଅସ୍ଲି ଏବେ ରୁଲ୍ ହେଇଛି, ଗାଡ଼ି ଚଲାଇଲା ମାନେ ହେଲମେଟ୍ ପିନ୍ଧିବା ଦରକାର, ମୁଁ ପିନ୍ଧୁଛି। ନାଇଁ ସାର୍, ଆପଣ ସାର୍ ଆପଣ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି ନା ସାର୍? ଆମ ସର୍ଭେ କହୁଛି ସାର୍ ଆପଣ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି ସାର୍। କିଏ ସର୍ଭେ କରି ଆସିଲା କହିଲେ ମୋତେ ଟିକେ? ନାଇଁ ସାର୍, ଆକ୍ଚୁଆଲି ଆମର ଯେଉଁ ସର୍ଭେ ହୁଏ, ଆମ ଏକ୍ସପର୍ଟ ମାନେ ସର୍ଭେ କରନ୍ତି, ଓଡ଼ିଶାର ଇଷ୍ଟ ସର୍କଲ୍ ପାଇଁ ବର୍ତ୍ତମାନ ସର୍ଭେ ଚାଲିଛି ସାର୍, ଆପଣ ଜାଣିନ ଖବର ମିଳିଛି ଯେ ଆପଣ ଯେତେବେଳେ କାର୍ ଚଲାଉଛନ୍ତି, ଆପଣ ସିଟ୍ ବେଲ୍ଟ ସାର୍ ପିନ୍ଧୁନାହାନ୍ତି ସାର୍? ସିଟ୍ ବେଲ୍ଟ ସାର୍ ଆପଣ ଦେଖିଲେ କେମିତି ମୁଁ ପିନ୍ଧିନି ବୋଲି? ନାଇଁ ସାର୍, ମୁଁ ଦେଖିନି ସାର୍, ଆମ ଏକ୍ସପର୍ଟ ଦେଖିଛନ୍ତି ସାର୍। ଭାଗ୍ୟଶାଳୀ ସାର୍,
ହ୍ୟାଲୋ କଟେଇଛି ଆଉ ଥରେ ଟିକେ ଲଗେଇ ଆସ ମୁଁ ଆକ୍ଚୁଆଲି ମୁଁ ସର୍ଭେଟା କମ୍ପ୍ଲିଟ୍ ହେଇନି ସାର୍ ସେଥିପାଇଁ ମୁଁ ସାର୍ ଆଉଥରେ ଟିକେ କଲ୍ ଲଗେଇବି ସାର୍ ଡୋଣ୍ଟ ମାଇଣ୍ଡ ସାର୍ ଆଉଥରେ ଟିକେ କଲ୍ ଲଗେଇବା ହ୍ୟାଲୋ ହ୍ୟାଲୋ ସାର୍ ସାର୍ ମୁଁ ଦୁଃଖିତ ସାର୍ ଆମେ ଦୁଃଖିତ ସାର୍ ଫୋନ୍ଟି କଟିଯାଇଛି ସାର୍ ଆମେ ଖୁବ୍ ଦୁଃଖିତ ସାର୍ ଆକ୍ଚୁଆଲି ଓଡ଼ିଶାର ଏଇ ସର୍କଲ୍ ପାଇଁ ସର୍ଭେ ଚାଲିଛି ସାର୍ ଶୁଣନ୍ତୁ ସାର୍ ଆପଣ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି ସାର୍ ହେଲମେଟ୍ ନ ପିନ୍ଧିବା ପାଇଁ ସିଟ୍ ବେଲ୍ଟ ବ୍ୟବହାର ନ କରିବା ପାଇଁ ସାର୍ ସେଥିପାଇଁ ଆପଣ ସାର୍ ହେଲମେଟ୍ ପିନ୍ଧନ୍ତୁ ଏବଂ ମାନେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ସାର୍ ଆପଣ କ'ଣ ଜାଣିପାରୁଛନ୍ତି ସାର୍ ମୁଁ ବାବା କହୁଛି ସାର୍ ସାର୍ ଆପଣ କୋଉ କଲେଜରେ ପଢୁଛନ୍ତି ସାର୍ ସାର୍ ଆପଣ ଏମିତି କ'ଣ ପାଇଁ ବ୍ୟବହାର କରୁଛନ୍ତି ସାର୍ ଆପଣଙ୍କୁ ଯେତେବେଳେ ଫୋନ୍ କରାଯିବ ସାର୍ ଆପଣଙ୍କୁ ଏମିତି ବିହେଭ୍ କରିବେ ସାର୍ ଯୋଉ ଫାଲତୁ କଥା ପଚାରିବେ ମୁଁ କ'ଣ କହିବି ଆଉ ସାର୍ ଆପଣଙ୍କର କଲ୍ଟି ରେକର୍ଡ କରାଯାଉଛି ସାର୍ ନାଇଁ ସାର୍ ସାର୍ ଆମ ଅଫିସ୍ ସାର୍ ଆପଣ ଟିକେ ସାର୍ ଆସିବେ ଆପଣ ସାର୍ କୋଉଠି ଅଛନ୍ତି ସାର୍ ବର୍ତ୍ତମାନ ମୁଁ ଭୁବନେଶ୍ୱର ଅଛି ସାର୍ ଆପଣ ଭୁବନେଶ୍ୱର କୋଉ ଜାଗାରେ ଅଛନ୍ତି ସାର୍ ମୁଁ ଅଛି ଏବେ 3 ମାଳିସାହି ପାଖରେ ଅଛି ଉମା ଭାଇ ଅଲାଯୁଗ ବଣ୍ଟି କହୁଥିଲି ତରଙ୍ଗ ମ୍ୟୁଜିକ୍ରୁ ଅଙ୍କିତ କହୁଥିଲି ଆରେ ଭାଇ ତମେ ଭଲ ଥ୍ୟାଙ୍କ ୟୁ ସୋ ମଚ୍ ଉମା ଭାଇ